ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତକୁ ବିରୋଧୀଙ୍କ ବିରୋଧ। ମମିତା ମେହର ହତ୍ୟା ଓ ଗୋବିନ୍ଦ କୁମାର ହାଜତ ମୃତ୍ୟୁ ମାମଲାରେ ନ୍ୟାୟ ଦାବି। 20ରୁ ଅଧିକ ବିଜେପି କର୍ମୀ ଓ 10ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୁଲିସ। ଚାରିଆଡ଼େ ଚେକିଂ ଓ ବ୍ଲକିଂ। ଛୋଟ ନିବେଶକଙ୍କୁ ବଡ଼ ଉପହାର। ଆର୍ବିଆଇର ଦୁଇଟି ଯୋଜନାରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ରିଟେଲ ଡାଇରେକ୍ଟ ସ୍କିମ୍ ଓ ଏକକୃତ ଲୋକପାଳର ଯୋଜନାରୁ ସହଜ, ସରଳ, ସୁରକ୍ଷିତ ହେବ ନିବେଶ। କମୁଛି ଶୀତ, ଆହୁରି ଦୁଇ ଦିନ ରାଜ୍ୟରେ ବର୍ଷା। ଲଘୁଚାପ ପ୍ରଭାବରେ କେତେକ ସ୍ଥାନରେ ହାଲକା ଧରଣର ବର୍ଷା, ପ୍ରବଳ ବର୍ଷା ସମ୍ଭାବନା ନେଇ 4ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସତରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ବୟସରେ ଲାଗୁଛି ମୂଲମଜୁରୀ, ପରିସ୍ଥିତି ସଜାଇ ଦେଇଛି ଶିଶୁ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା କୋଲରା ଫୁଲିଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଲା ସରକାରଙ୍କ ଶିଶୁ ବିକାଶର ନଗ୍ନ ଚିତ୍ର। ସରକାରୀ ଯୋଜନା ବାଟବଡ଼ା, ଦୁଇ ଅଭିଶପ୍ତ ପରିବାର ପାଇଁ ସ୍ୱପ୍ନ ସରକାରୀ ସହାୟତା। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ପରେ ପ୍ରତିଶ୍ରୁତି ମିଳୁଥିଲେ ବି ମିଳୁନି ସୁଫଳ। ବାଲେଶ୍ୱରର ଦୁଇ ଅଭାଗା ପରିବାର ପାଖରେ ଅପହଞ୍ଚ ରାଜ୍ୟ ସରକାରଙ୍କ ଯୋଜନା ପିଢ଼ି। ଗୋସେବା ପ୍ରତି ରହିଛି ତାଙ୍କର ନିଆରା ରୁଚି। 10 ବର୍ଷ ମଧ୍ୟରେ ହଜାରରୁ ଅଧିକ ଅସୁସ୍ଥ ଗାଈଗୋରୁଙ୍କୁ ଚିକିତ୍ସା କରିଛନ୍ତି ସୁସ୍ଥ। ଗୋସମ୍ପଦର ସୁରକ୍ଷା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ଭଦ୍ରକର 28 ବର୍ଷର ଯୁବ ସମାଜସେବୀ ପ୍ରମୋଦ କୁମାର ଦାସ।